ଦୁନିଆରେ ଏମିତି ଲୋକ ବହୁତ ଅଛନ୍ତି ଯାହାକୁ ହାତରେ କହିଲେ କଥା ବୁଝା ପଡେନି କିନ୍ତୁ ଲାତରେ କଥା ବୁଝା ପଡେ। ମାନେ ଭଲସେ କହିଲେ କେବେ କଥାଟା ବୁଝା ପଡେନି ଯେତେ ପର୍ଯ୍ୟନ୍ତ ଆମେ ତାଙ୍କୁ ଗାଳି ନ କରିଛ ଆଉ ଖରାପରେ ନ କହିଛ। ସେ କୋଉ ବି ଲୋକ ହେଇପାରିବେ, ନିଜ ଲୋକ ହୁଅନ୍ତୁ କିମ୍ବା ପଡୋଶୀ ହୁଅନ୍ତୁ, ସାଙ୍ଗ ହୁଅନ୍ତୁ, ସାଥୀ ହୁଅନ୍ତୁ, ଯାହା ବି ହୁଅନ୍ତୁ। ମାନେ ସେମାନଙ୍କର ଆଦତ ଏତେ ଖରାପ ହେଇଗଲାଣି ଯେ ତାଙ୍କୁ ଯଦି ଭଲସେ କୋଉ ଜିନିଷଟା ପ୍ୟାର ସେ କହିବ, ସେ ସେଇ ଜିନିଷଟା ଶୁଣିବେନି ଯେତେ ପର୍ଯ୍ୟନ୍ତ ତମେ ଗାଳି କରିକି ନ କହିଛ। ଏମିତି ହସ୍ପିଟାଲରେ ଏଇ ଜିନିଷଟା ବେଶୀ ରୋଗୀ ମାନଙ୍କ କେସରେ ଆପ୍ଲାଏ ହୁଏ। ଆମକୁ ମାନେ ନ ଚାହିଁକି ବି, ମନ ନଥିଲେ ବି ଗାଳି କରିବା ପାଇଁ ଆମକୁ ଉପରେ ପଡିକି ଗାଳି କରିବାକୁ ପଡେ, କାରଣ ସେମାନେ ଶୁଣନ୍ତିନି କଥା। ମୁଁ ତ ବହୁତ କମ ଗାଳି କରେ ମାନଙ୍କୁ, ମାନେ ବହୁତ ଭଲସେ ବୁଝାଏ। ନ ଶୁଣିଲେ ଏମିତି ଟିକେ ରାଗିକି ନାଲି ଆଖି ଦେଖିବାକୁ ପଡେ, କାରଣ ସେମାନଙ୍କ ଭଲ ପାଇଁ ହିଁ ଆମେ ଗାଳି କରୁ, ନା କି ଏମିତି ଖରାପ ପାଇଁ। ତ ବେଳେ ବେଳେ ରାଗିବାଟା ଭଲ, କିନ୍ତୁ ସେଇଟା ଯଦି କାହାର ଭଲ ମାନେ ମଙ୍ଗଳ କରୁଛି, ଆଉ ଯଦି ଅମଙ୍ଗଳ କରୁଛି ତାହେଲେ ରାଗିଲେ କିଛି ଫାଇଦା ନାହିଁ। ମାନେ ନିଜେ ଟେନସନ ରହିବେ, ପ୍ଲସ୍ ସେ ସାମ୍ନା ବାଲା ଲୋକକୁ ବି ଟେନସନ ଦେବେ, ତାପରେ ଘରୁ ଆସିକି ଆହୁରି ଟେନସନ ରହିବେ।